ସତ ଘଟଣାକୁ ଆଧାରିତ କରି ମୁଁ ଏକ କାହାଣୀକୁ ନେଇ ଆସୁଛି। ଆପଣ ମାନିଲେ ଠାକୁର, ନ ମାନିଲେ ପଥର। ତେଣୁ କହି ରଖୁଛି, ପ୍ରଥମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ସୃଷ୍ଟି ହେଲେ କେମିତି ଏବଂ ଏମାନଙ୍କ ପିତାମାତା କିଏ ଏବଂ ଆମେ କାହାକୁ ବଡ଼ ବୋଲି ମାନିବା? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ବିନାଶକର୍ତ୍ତା। କହିବାକୁ ଚାହେଁ ଯେ ପ୍ରତ୍ୟେକ ଯୁବ ସମାଜ ବା ଯୁବତୀମାନେ ଆମେ ଶିବଙ୍କୁ ପୂଜା କରୁଛେ, ଯୁବକମାନେ ବି ପୂଜା କରୁଛନ୍ତି। କିଛିଟା ଜୟ ବଜରଙ୍ଗ ଦଳ ଭାବିକି ଏବେ ହନୁମାନଙ୍କୁ ପୂଜା କରୁଛନ୍ତି ଏବଂ ଜୟ ଶ୍ରୀରାମ ବୋଲି ନାରା ଦେଉଛନ୍ତି। ତେବେ ଆମେ ଚାହିଁବା ଏମାନଙ୍କ ଭିତରୁ ବଡ଼ କିଏ? ପ୍ରଶ୍ନ ଉଠୁଛି। ତ କହିବାକୁ ଯାଉଛି, ଠାକୁର ତ ଆମେ ସମସ୍ତେ ମାନୁଛେ ଯେ ସବକା ମାଲିକ ଏକ। ଆମର ଯେମିତି ମୁସଲିମ ଧର ପାଳୁଛନ୍ତି କି ସାଇବାବାଙ୍କୁ, ସବକା ମାଲିକ ଏକ। ସବକା ମାଲିକ ଯଦି ଏକ ହେଇଥାନ୍ତେ, ସେ କେମିତି ଜାଣୁଛନ୍ତି ସମସ୍ତଙ୍କର ସେ ମାଲିକ? ତ ଆମେ କ'ଣ କରୁଛେ ସିଏ କେମିତି ଜାଣିଲେ? କେହି ଜାଣିଛନ୍ତି ନା? ମୁଁ କହିବାକୁ ଚାହୁଁଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମମାନଙ୍କ ଭିତରେ ବଡ଼ କିଏ? ମୁଁ ଯଦି ପ୍ରଶ୍ନ କରିବି, ଆଜ୍ଞା, ହେଉଛି ମହାଦେବ ତ ବଡ଼। ମହାଦେବ ପାଖକୁ ବହୁତ ଯୁବ ଯୁବତୀ ଯାଉଛନ୍ତି, ପ୍ରାର୍ଥନା କରି ବର ଆଣିକି ଆସୁଛନ୍ତି। ଯଦି ମହାଦେବ ବଡ଼, ତେବେ ଆମେ କୈଳାସ ପର୍ବତରେ ଦେଖୁଛନ୍ତି ତ, ଟିଭି ସିରିଏଲ୍ ଦେଖୁଛନ୍ତି, ଶାସ୍ତ୍ର ପୁରାଣ ପଢ଼ୁଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ପ୍ରବଚନ ଶୁଣୁଛନ୍ତି ଯେ ମହାଦେବଙ୍କୁ ପୂଜା କରାଯାଉଛି ଏବଂ ମହାଦେବ ଲିଙ୍ଗକୁ ଆମେ ପାଣି ଢାଳି ଏବଂ ଶୁଭ ମନସୁଛେ ଯେ ଆମର ମଙ୍ଗଳ ହେଉ, ଅମକ ହଉ, ଢିଙ୍କି ହଉ, ଯାହା ହଉ। ତ କହି ରଖୁଛେ ଯେ ଯଦି କୋଶ୍ଚିନ୍ ଆସେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭିତରୁ ମହେଶ୍ୱର ହିଁ ବଡ଼, ତେବେ କୈଳାସ ପର୍ବତରେ ଯେଉଁ ମହେଶ୍ୱର ପୂଜା କରୁଛନ୍ତି, ଦେବଦେବ ମହାଦେବ ତପସ୍ୟା କରୁଛନ୍ତି, ସେ କାହାକୁ କରୁଛନ୍ତି? ତାଙ୍କ ମଉସାକୁ, ତାଙ୍କ ବାପାଙ୍କୁ, ତାଙ୍କ ଦାଦିକୁ ନା କାହାକୁ? ଯାହାକୁ ତପସ୍ୟା କରୁଛନ୍ତି ତାଙ୍କ ଭିତରେ କେହି ବଡ଼ ଥିବ ବୋଲି ତାଙ୍କୁ କରୁଛନ୍ତି ନା? Question number 1। ତେବେ ଅନ୍ୟ ଏକ ପ୍ରଶ୍ନର ବାହାରିବ ଯେ ତେବେ ଯିଏ ସୃଷ୍ଟି କରୁଛନ୍ତି ବ୍ରହ୍ମା ବଡ଼, କାରଣ ବ୍ରହ୍ମା ଆମକୁ ସୃଷ୍ଟି କରୁଛନ୍ତି। ଯେ ବ୍ରହ୍ମା ସୃଷ୍ଟି କଲାଠୁ ସିନା ଆମେ ଶିବ କେଉଁଠି ଗାଈ କ୍ଷୀର ଦେଉଥିଲେ ଆମେ ଜାଣିପାରୁଥିଲୁ ଯେ ପାତାଳୁ ବାହାରିଛି ଲିଙ୍ଗ, ଆମେ ପୂଜା କରୁଛେ। ଆମେ ସିନା ସୃଷ୍ଟି ଜୀବଜଗତ କଲାଠୁ, ସ୍ୱର ଜଗତ ସୃଷ୍ଟି କଲାଠୁ, ଗଛ ଲତା ବୃକ୍ଷ ଇତ୍ୟାଦି ଧରତୀ ସୃଷ୍ଟି କଲାଠୁ ଆମେ ଜାଣିଲେ ଯେ ଇଏ ଶିବ। ଆମେ ମା ମାନଙ୍କୁ ଚିହ୍ନେଇ ଦେଲେ ବା ମା ବାପା ମାନେ ଚିହ୍ନେଇ ଦେଲେ ଆମକୁ, ଇଏ ଶିବଲିଙ୍ଗ, ତାକୁ ପୂଜା କର ବା ପାଣି ଢାଳ ବା ଅର୍ଘ୍ୟ ଢାଳ ଇତ୍ୟାଦି ଇତ୍ୟାଦି। ତ ପ୍ରଶ୍ନ ଉଠେ ଯେ ଯଦି ବ୍ରହ୍ମା ବଡ଼, ତେବେ ବ୍ରହ୍ମା ସୃଷ୍ଟି ହେଲେ କେଉଁଠୁ? ନା ଜାଣିଛନ୍ତି ଯେ କ୍ଷୀରସାଗରରୁ। ଯେ ବ୍ରହ୍ମା ଯେତେବେଳେ ନାଭିରୁ ବାହାରିଲେ, କିଏ ଥିଲେ? ମା ଲକ୍ଷ୍ମୀ ବିଷ୍ଣୁଙ୍କ ପାଦ ଚିପି ଦେଉଥିଲେ ବା ଘର୍ଷଣ କରୁଥିଲେ। ତ ସେତେବେଳେ ସ୍ୱୟଂ ନାରାୟଣଙ୍କ ନାଭିରୁ ଜାତ ହେଇଥିଲେ କିଏ? ବ୍ରହ୍ମା। ତେବେ ତାଙ୍କ ସେ ପୁତ୍ର ହେଲେ ବା ସୁପୁତ୍ର କୁହନ୍ତି। ଯଦି ବ୍ରହ୍ମା ବଡ଼ ନୁହେଁ, ତେବେ କହି ରଖେ ପ୍ରଶ୍ନ ଉଠେ ଯେ ବିଷ୍ଣୁ ବଡ଼। ଯଦି ବିଷ୍ଣୁ ବଡ଼, ତେବେ ଆପଣ ଜାଣିଥିବେ ଯେତେବେଳେ ସେତୁବନ୍ଧ ସ୍ଥାପନ ହେଲା, ସ୍ୱୟଂ ରାମ ଅବତାର ହେଉଛନ୍ତି କିଏ? ବିଷ୍ଣୁଙ୍କ ଅବତାର ହେଉଛନ୍ତି ରାମ। ଯେ ରାମ ଶିବଙ୍କ ବାଲିରେ ସ୍ଥାପନ କରି ତାଙ୍କ ପ୍ରତିମୂର୍ତ୍ତି ବା ଲିଙ୍ଗ, ସେ ତାଙ୍କୁ ପୂଜା କରିକି ସେତୁବନ୍ଧ ସ୍ଥାପନ ପ୍ରତିଷ୍ଠା କରିଥିଲେ। ତେବେ କିଏ ବଡ଼? ଏଭଳି ଏକ ଆସୁଛି ମୁଁ ଆପଣଙ୍କ ବୋଡକାଷ୍ଟ ନେଇକି, ଛାୟାକାନ୍ତ ସାହୁ।